ସଞ୍ଜନା ନୂଆକରି ଗୋଟିଏ କମ୍ପାନୀରେ ଜବ୍ କରୁଥିଲେ। ସିଏ ଯେମିତି ନିଜ କାରରୁ ଓହ୍ଲାଇ ଅଫିସର ଗେଟ୍ ପାଖକୁ ପହଞ୍ଚିଛନ୍ତି, ସେହି ସମୟରେ ଗୋଟିଏ ଛୋଟ ପିଲାଟେ ଆସି ତାଙ୍କର ଶାଢ଼ୀର କାନିକୁ ଧରି କହିଲା, "ମା, ତୁମେ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ?" ସଞ୍ଜନା ନିଜର ଶାଢ଼ୀର କାନିକୁ ଛଡ଼ାଇ କହିଲେ, "ଆରେ ତୁ କିଏ? ଏ କ'ଣ କହୁଛୁ?" ପିଲାଟି କିଛି କହିବା ପୂର୍ବରୁ ଗେଟ୍ର ସିକ୍ୟୁରିଟି ଗାର୍ଡ ଦୌଡ଼ି ଆସି କହିଲା, "କ୍ଷମା କରନ୍ତୁ ମ୍ୟାଡାମ୍, ଏ ପିଲାକୁ ମୁଁ ଦେଖୁଛି, ଆପଣ ଯାଆନ୍ତୁ।" ସଞ୍ଜନା ଗେଟ୍ ଭିତରକୁ ଯିବା ସମୟରେ ଥରେ ପଛକୁ ବୁଲିକି ଦେଖିଲେ, ଗାର୍ଡ ସେହି ପିଲାଟିକୁ ଭଗାଉଥିଲା। କିନ୍ତୁ ସେହି ପିଲାଟି ବାରମ୍ବାର ଭିତରକୁ ଯିବାକୁ ଚେଷ୍ଟା କରୁଥିଲା। ସଞ୍ଜନା ଲିଫ୍ଟ ଭିତରକୁ ପ୍ରବେଶ କରିଗଲେ ଓ ନିଜ କେବିନ୍‌କୁ ଯାଇ ନିଜ କାମ କରିବାକୁ ଲାଗିଲେ। କାମ କରୁ କରୁ ଯେତେବେଳେ ଦ୍ୱିପ୍ରହର ହୋଇଗଲା, ଜଣାପଡ଼ିଲା ନାହିଁ। ଲଞ୍ଚ କରିବା ପାଇଁ ସଞ୍ଜନା ଯେତେବେଳେ ବସିଲେ, ତାଙ୍କର ସେହି ପିଲାଟିର କଥା ମନେ ପଡ଼ିଲା। ସଞ୍ଜନା ଶୀଘ୍ର ନିଜର ଖାଇବା ଶେଷ କରି ବାହାରକୁ ଆସିଲେ ଓ ସବୁଆଡ଼େ ଦେଖିଲେ, ସେହି ପିଲା ନଜର ଆସିଲା ନାହିଁ। ସେ ଗାର୍ଡ ଭାଇକୁ ପଚାରିଲେ, ସେହି ପିଲାଟି କିଏ ଥିଲା? ଗାର୍ଡ କହିଲା, "ମ୍ୟାଡାମ୍, ଆପଣ ଚିନ୍ତା କରନ୍ତୁ ନାହିଁ। ସେହି ପିଲା ଆପଣଙ୍କୁ ଆଉ ହଇରାଣ କରିବ ନାହିଁ। ମୁଁ ତାର ବାପାକୁ କହିଦେଇଛି, ତା ବାପା ତାକୁ ଏଇଠୁ ନେଇଗଲା।" ସଞ୍ଜନା କହିଲେ, "ତାହା ତ ଠିକ୍ ଅଛି। ସିଏ ଏମିତି କାହିଁକି ମୋତେ ଡାକୁଥିଲା?" ଗାର୍ଡ ଭାଇ କହିଲା, "ଗରିବ ଘରର ପିଲା। ତାର ମା ଏହି ବିଲ୍ଡିଂରେ ସଫାଇ କାମ କରୁଥିଲା। ତାର ବାପା ବହୁତ ମଦ ପିଏ ଓ ମଦ ପିଇ ଘରେ ପଡ଼ିଥାଏ। ଗୋଟେ ଦିନ ଯେତେବେଳେ ଗୌରୀ ଘରକୁ ଗଲା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ ଝଗଡ଼ା ହେଲା ଓ ଗୌରୀର ମୁଣ୍ଡ କାନ୍ଥରେ ବହୁତ ଜୋରରେ ବାଜିଲା ଓ ସେଥିରେ ତାର ଜୀବନ ଚାଲିଗଲା। ସେହି ଦିନଠୁ ଏହି ପିଲାଟି ଏହି ପାଖରେ ଭିକ ମାଗେ ଏବଂ ଏହି ବିଲ୍ଡିଂରେ ଯେତେ ଲେଡିଜ୍ କାମ କରନ୍ତି, ମା କହି ସମସ୍ତଙ୍କ ପଛରେ ପଡ଼ିଯାଏ। ଆପଣ ନୂଆ ଆସିଛନ୍ତି ତ, ଆପଣଙ୍କୁ ଅଡ଼ୁଆ ଲାଗୁଥିବ।" ସଞ୍ଜନା ଉଦାସ ହୋଇ କହିଲେ, "ତୁମେ ତାର ବାପାକୁ କ'ଣ କହିଲ?" ଗାର୍ଡ କହିଲା, "ମୁଁ ତାର ବାପାକୁ କହିଲି, ଯଦି ଏହି ପିଲା ଏଠାରେ ଦେଖାଦିଏ, ତେବେ ମୁଁ ପୋଲିସ କମ୍ପ୍ଲେନ୍ କରିବି। ତାର ବାପା ତାକୁ ପିଟି ପିଟି ଏଠାରୁ ନେଇଗଲା। କିନ୍ତୁ ଆମେ କ'ଣ କରିବା ମ୍ୟାଡାମ୍? ତାର ସବୁଦିନ ଏପରି କମ୍ପ୍ଲେନ୍ ଆସୁଥିଲା।" ସଞ୍ଜନା କିଛି ନ କହି ନିଜ କେବିନ୍‌କୁ ଚାଲିଗଲେ ଓ ବହୁତ ଚିନ୍ତାରେ ପଡ଼ିଗଲେ। ସେହି ନିରୀହ ପିଲାର ଚେହେରା ବାରମ୍ବାର ଆଖି ସାମ୍ନାକୁ ଆସିଯାଉଥିଲା। ଆଜି ତା ପାଇଁ ସେହି ପିଲାକୁ ମାଡ଼ ଖାଇବାକୁ ପଡ଼ିଲା। ତା ବାପା ଜଣାନାହିଁ ତା ସାଙ୍ଗରେ କ'ଣ କରିଥିବ। ତା ପରଦିନ ଯେତେବେଳେ ସେ ଅଫିସ ଆସିଲେ, ସେହି ପିଲା ଆଉ ଦେଖାଗଲା ନାହିଁ। ସେହିପରି 3 ଦିନ ବିତିଗଲା। ତାପରେ ସେ ଗାର୍ଡକୁ କହିଲେ, "ସେହି ପିଲାକୁ ଦେଖିଥିଲ ଭାଇ? ମୋତେ ତାର ବହୁତ ଚିନ୍ତା ହେଉଛି। ତୁମେ ତାର ଟିକେ ଖବର ନିଅ।" ଗାର୍ଡ ଭାଇ ମୁଣ୍ଡ ହଲାଇ ହଁ କହିଲା। ତା ପରଦିନ ସଞ୍ଜନା ଅଫିସକୁ ଶୀଘ୍ର ଆସିଗଲେ ଓ ଗାର୍ଡକୁ ପଚାରିଲେ। ଗାର୍ଡ ଯାହା କହିଲା, ସଞ୍ଜନାର ହୋସ୍ ଉଡ଼ିଗଲା। ଗାର୍ଡ କହିଲା, "ସେହି ପିଲା ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତାର ମଦୁଆ ବାପା ତାକୁ ବହୁତ ମାରିଲା। ସେ ମାଡ଼ ଆଉ ଡରକୁ ସହି ନ ପାରି ବେହୋସ ହୋଇଗଲା। ପଡ଼ୋଶୀର କିଛି ଲୋକ ତାକୁ ହସ୍ପିଟାଲ ନେଇଗଲେ।" ସଞ୍ଜନା କହିଲେ, "ତା ପାଖରେ ଏବେ କିଏ ଅଛି?" ଗାର୍ଡ କହିଲା, "କେହି ନାହିଁ ମ୍ୟାଡାମ୍। ଏବେ ଜଣାନାହିଁ ସିଏ ବଞ୍ଚିଛି ନା ନାହିଁ। ଯଦି ମରିଯାଇଥିବ, ତାକୁ ଅନାଥ ଭାବି ତାର ସଂସ୍କାର କରିଦେଇଥିବେ।
ଯଦି ବଞ୍ଚିଥିବ ପୁଣି ତା ବାପାର ଅତ୍ୟାଚାର ସହିବାକୁ ପ୍ରସ୍ତୁତ ହୋଇଯିବ। ଏହା ଶୁଣି ସଞ୍ଜନା ଭିତରେ ଭିତରେ ବହୁତ ଡରି ଯାଇଥିଲେ। ଥରେ ହେଲେ ମଧ୍ୟ ସେ ତାକୁ ମା ତ ଡାକିଥିଲା। ସଞ୍ଜନା ଗାର୍ଡ ପାଖରୁ ହସ୍ପିଟାଲର ଜାଗା ପଚାରି ହସ୍ପିଟାଲରେ ପହଞ୍ଚିଗଲେ। ସବୁଆଡ଼େ ଖୋଜିଲେ ଓ ଦେଖିଲେ ସରକାରୀ ୱାର୍ଡରେ ଭର୍ତ୍ତି ଥିଲା। ସିଏ ଏବେ ବି ବେହୋସ ଥିଲା। ସଞ୍ଜନା ଡାକ୍ତରକୁ ପଚାରିଲେ। ଡାକ୍ତର କହିଲେ, ମ୍ୟାଡ଼ାମ, ଆପଣ ଏପର୍ଯ୍ୟନ୍ତ କୁଆଡ଼େ ଥିଲେ? ଏହି ପିଲା ଆପଣଙ୍କୁ କେତେ ମନେ ପକାଉଥିଲା। ଏବେ ମୁଁ ୟାକୁ ନିଦ ଇଞ୍ଜେକ୍ସନ ଦେଇଛି। ଏବେ ଇଏ ଠିକ୍ ଅଛି। ଆପଣ ଆପଣଙ୍କ ପିଲାର ଯତ୍ନ ନେବା ଦରକାର। ଆଉ ୟାକୁ ଏତେ ଜୋରରେ କିଏ ପିଟିଲା? ସଞ୍ଜନା କହିଲେ, ଇଏ ମୋର କେହି ନୁହେଁ। ୟାକୁ ତାର ବାପା ପିଟିଛି। ୟାର କେତେବେଳେ ହୋସ ଆସିବ? ଡାକ୍ତର ସହିତ କଥା ହୋଇ ସଞ୍ଜନା ସେଇଠି ବସିଗଲେ। ଥରେ ମା ଡାକି ଦେଇଥିବାରୁ ଗୋଟେ ଅଜଣା ସମ୍ପର୍କ ଗଢ଼ି ଉଠିଥିଲା। ସେହି ସମ୍ପର୍କକୁ ନିଭାଇବା ପାଇଁ ସଞ୍ଜନା ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ବସି ରହିଲେ। ସନ୍ଧ୍ୟା ସମୟରେ ସେହି ପିଲାର ହୋସ ଆସିଲା ଓ ଧୀରେ ଧୀରେ ଆଖି ଖୋଲିଲା ଓ କହିଲା, ମା, ତୁମେ କୁଆଡ଼େ ଚାଲି ଯାଇଥିଲ? ଦେଖ ବାପା ମୋତେ କେତେ ମାରିଛନ୍ତି। ସଞ୍ଜନା ତାକୁ ସ୍ନେହରେ କୋଳକୁ ନେଇଗଲେ ଓ କହିଲେ, ବାସ୍ ପୁଅ, ଆଉ ତୋତେ କେହି ମାରିବେ ନାହିଁ। ସେହି ସମୟରେ ପଛଆଡ଼ୁ ଆବାଜ ଆସିଲା, ହଁ, ଏବେ ମା ମଧ୍ୟ ତୋତେ ଛାଡ଼ିକରି କୁଆଡ଼େ ଯିବନି। ସଞ୍ଜନା ତାର ସ୍ୱାମୀକୁ ସବୁ କଥା ଆଗରୁ କହିଦେଇଥିଲେ। 2 ଦିନ ପରେ ସଞ୍ଜନା ଆଉ ତାଙ୍କ ସ୍ୱାମୀ ଘରକୁ ଫେରିଲେ। ସେହି ପିଲାକୁ ତାଙ୍କ ନିଜ ଘରକୁ ନେଇଗଲେ ଓ ସଞ୍ଜନା ଆଉ ତାଙ୍କ ସ୍ୱାମୀ ପିଲାକୁ ଆଡପ୍ଟ କରିବାର ଡକୁମେଣ୍ଟ ତିଆରି କଲେ। ଗାଁ ଲୋକଙ୍କ ସାମ୍ନାରେ ତା ବାପାକୁ 10,000 ଟଙ୍କା ଦେଇ ସାଇନ କରି ଆଣିଲେ। ସଞ୍ଜନା ଆଉ ତାଙ୍କ ସ୍ୱାମୀ ସେହି ପିଲାଟିର ନାମକରଣ କରି ରିଷଭ ନାମ ଦେଲେ। ଏବେ ସେହି ପିଲାଟି ନୂଆ ପରିବାର ସହ ବହୁତ ଖୁସିରେ ରହିଲା। ପିଲାଟି ଥରେ ମା ଡାକି ଦେଇଥିବାରୁ ତାର ଜୀବନ ବଦଳିଗଲା। ସେଇଥିପାଇଁ କୁହନ୍ତି, ମାର ଡାକର ମୂଲ୍ୟ ନଥାଏ, ତାହା ଅମୂଲ୍ୟ ଅଟେ।